ଏବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଗଲା ନୂଆ ଖବର। ଚାଉଳ ଏଟିଏମ୍ କାର୍ଡ ଦିଆଯିବ, ଯାହାଦ୍ୱାରା କି ସାରା ଭାରତରେ ଏହି କାର୍ଡ ବ୍ୟବହାର ହୋଇପାରିବ। ଜାଣନ୍ତୁ ଏଟିଏମ୍ରୁ କିପରି ପାଇବେ ରାସନ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟର ଅନ୍ୟ ସ୍ଥାନରେ ବି ଖୋଲିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଷ୍ଟାଣ୍ଡ ଏଲୋନ୍ ରାଇସ୍ ଏଟିଏମ୍ ଆରମ୍ଭ ହୋଇଛି। ଜଣେ ହିତାଧିକାରୀ ନିଜର ରାସନ କାର୍ଡ ଆଣି ନିଜେ ଏଟିଏମ୍ରୁ ଚାଉଳ ଉଠାଇ ପାରିବ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହଯୋଗରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି। ଆପଣ ସମସ୍ତେ ସ୍ୱୟଂଚାଳିତ ଟେଲର ମେସିନ୍ ଏଟିଏମ୍ରୁ ଟଙ୍କା ଉଠାଇଥିବେ, କିନ୍ତୁ ବର୍ତ୍ତମାନ ଏପରି ଏକ ଏଟିଏମ୍ ସ୍ଥାପନ କରାଯିବ ଯେଉଁଠାରୁ ଗହମ ଓ ଚାଉଳ ମଧ୍ୟ ବିତରଣ କରାଯିବ। ଏଣିକି ଏଟିଏମ୍ ମେସିନରେ କେବଳ ଟଙ୍କା ନୁହେଁ, ଚାଉଳ ମଧ୍ୟ ଉପଲବ୍ଧ ହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ସତ। ଓଡ଼ିଶା ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହ ଭିତରେ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ ବ୍ୟବହାର ହୋଇପାରିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ହରିୟାଣାର ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 50 ଲକ୍ଷ ଫସଲ ବା ଭୂତ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି କାର୍ଡ ହଟାଯାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥର ସାମିଲ କରାଯିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଇସ୍ ଏଟିଏମ୍ ମାଧ୍ୟମରେ ଗରିବ ଲୋକଙ୍କୁ ରାସନ ଚାଉଳ ଯୋଗାଇ ଦିଆଯିବ। କିନ୍ତୁ ଏହି ଯୋଜନା ଆରମ୍ଭ ହେବା ପରେ ରାସନ ଦୋକାନଗୁଡ଼ିକରେ କ'ଣ ହେବ, ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କ'ଣ କରିବେ ଓ ଦୋକାନ ମାଲିକଙ୍କ ସହ କ'ଣ ହେବ? ଆପଣଙ୍କ ମନରେ ହଜାର ହଜାର ପ୍ରଶ୍ନ ଉଠାଇଥାଇପାରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଏଟିଏମ୍ କେମିତି କାମ କରିବ, କାହାକୁ ଏହି ସୁବିଧା ମିଳିବ? ଆସନ୍ତୁ ଜାଣିବା। ରାଇସ୍ ଏଟିଏମ୍ରେ ଆପଣ ସମସ୍ତ ରାସନ କାର୍ଡଧାରୀଙ୍କୁ ଆପଣଙ୍କର ଆଧାର କାର୍ଡ ନମ୍ବର ଏବଂ ରାସନ କାର୍ଡରେ ଉଲ୍ଲେଖ କରାଯାଇଥିବା ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ତୁମ ବ୍ୟାଗକୁ ଏଟିଏମ୍ରେ ରଖିବାକୁ ପଡ଼ିବ। ରାସନ ମିଳିବ। ସୂଚନାଯୋଗ୍ୟ, ଶସ୍ୟ ଏଟିଏମ୍ରୁ ରାସନ ପାଇବା ପାଇଁ ହିତାଧିକାରୀମାନଙ୍କୁ ଏକ ସ୍ୱତନ୍ତ୍ର କୋଡ୍ ଥିବା ଏକ କାର୍ଡ ଯୋଗାଇ ଦିଆଯିବ ବୋଲି 2022ରେ ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓଡ଼ିଶା ବିଧାନସଭାରେ କହିଥିଲେ। ସେ କହିଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସହରାଞ୍ଚଳରେ ଶସ୍ୟ ଏଟିଏମ୍ ସ୍ଥାପନ କରାଯିବ। ଗ୍ରେନ୍ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ହେବ। ଏଥିରେ ବାୟୋମେଟ୍ରିକ୍ ସୁବିଧା ମଧ୍ୟ ରହିବ।